ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରଣସାହି ଗ୍ରାମରେ ପଲିଥିନ୍ ତଳେ ରହୁଥିବା ସୁକାନ୍ତି ବେହେରା ନାମକ ଜଣେ କ୍ୟାନ୍ସର ରୋଗୀଙ୍କୁ ସହାୟତାର ହାତ ବଢାଇଛି ସାମାଜିକ ସଂଗଠନ ଶ୍ରୀରାମ ସେବା ସଂଗଠନ। ସୁକାନ୍ତିଙ୍କ ପାଇଁ ଏକ ନୂଆ ଘର ତିଆରି କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ବାଲେଶ୍ୱର ସିଡିଏମଓ ଡାକ୍ତର ସୁଶାନ୍ତ ନାୟକ ଓ ସଂଗଠନର ବରିଷ୍ଠ ସଦସ୍ୟ ଆଦିତ୍ୟ ନାରାୟଣ ମିଶ୍ର ମିଳିତ ଭାବେ ଏହି ନବନିର୍ମିତ ଗୃହକୁ ଉଦ୍ଘାଟନ କରିଥିଲେ। ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ସହାୟତାର ହାତ ବଢାଇଥିବା ଶ୍ରୀରାମ ସେବା ସଂଗଠନର ଉଦ୍ୟମକୁ ସିଡିଏମଓ ପ୍ରଶଂସା କରିଥିଲେ। ସେହିପରି ସୁକାନ୍ତିଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯିବ ବୋଲି ସିଡିଏମଓ ସୂଚନା ଦେଇଥିଲେ। ଦେଖନ୍ତୁ ଆଜି ଏଇ ଯେଉଁ ପବିତ୍ର ଦିନରେ ଯେଉଁ ଶ୍ରୀରାମ ସେବା ସଂଗଠନର ଯେଉଁ ମହତ୍ କାର୍ଯ୍ୟ, ଜଣେ କର୍କଟ ରୋଗୀକୁ ଏଇ ସମାଜରେ ସ୍ଥାୟୀ ଭାବରେ ରହିବା ପାଇଁ ଯେଉଁ ଘରଟିଏ କରି ତାକୁ ଆଶ୍ରା ଦେଉଛନ୍ତି, ଏହା ବହୁତ ସ୍ୱାଗତ ଯୋଗ୍ୟ ଏବଂ ଭଗବାନ ନିଶ୍ଚୟ ଏ ସଂଗଠନକୁ ଆଗକୁ ବଢ଼ିବାକୁ ସୁଯୋଗ ଦେବେ। ଏଇଭଳିଆ ସମାଜରେ ଦଳିତ ନିଷ୍ପେଷିତ ଲୋକମାନଙ୍କର ସେବା କରି ଏହି ସଂଗଠନ ଆହୁରି ମଜବୁତ ହେଉ। ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ମୁଁ ମଧ୍ୟ ଏଠି ଆସିଥିବାରୁ ବହୁତ ଆନନ୍ଦିତ ଏବଂ ଗର୍ବିତ। ଭାଇମାନେ ସେସବୁ କିଛି ମୁଁ ଜାଣିନାହିଁ, ଅବଗତ ହେଲେ ଯାହା ଆମର ସରକାରୀ ସ୍ତରରେ ଯେତିକି ସାହାଯ୍ୟ ମିଳିପାରିବ, ଯାହା ଆମେ ବର୍ତ୍ତମାନ କର୍କଟ ରୋଗୀଙ୍କ ପ୍ରତ୍ୟେକ ଆମ ଜିଲ୍ଲାରେ ଗୋଟିଏ ଡେ କେୟାର ସଂସ୍ଥା ରହିଛି। ଯେଉଁ ଔଷଧ ଆଭେଲେବୁଲ୍ ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଣିକି ଆମେ ଲୋକାଲ ପରଚେଜ୍ କରିକି ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ତେଣୁ ମୁଁ ସେ ରୋଗୀର ଭବିଷ୍ୟତର ଚିକିତ୍ସା ବାବଦରେ ଯାହା ଅସୁବିଧା ସୁବିଧା ସବୁ ବୁଝିବି। ଯାହା ସରକାରୀ ସ୍ତରରେ ସାହାଯ୍ୟ ଆମେ ଦେଇପାରିବୁ ଏବଂ କଲେକ୍ଟରଙ୍କ ପାଖରୁ ଯଦି ଦରକାର ପଡ଼େ ରେଡ୍କ୍ରସ୍ ପାଣ୍ଠିରୁ ଆମେ ତାକୁ ସାହାଯ୍ୟ ଯୋଗାଇ ଦେବୁ। ଏହିଭଳି ସେବାମୂଳକ କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପର ମୁଖରେ ହସ ଫୁଟେଇବା ଠାରୁ ପୁଣ୍ୟ ଏ ସଂସାର ଆଉ କିଛି ନାହିଁ। ଆଉ ଅନ୍ୟ ମନରେ ଦୁଃଖ ଦେବା ଠାରୁ ପାପ ଆଉ ଏ ଦୁନିଆରେ କିଛି ବଡ଼ ନାହିଁ। ଏହି ନ୍ୟାୟରେ ଆମର ଶ୍ରୀରାମ ସେବା ସଂଗଠନ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସିଛି। ବର୍ଷ ସାରା କିଛି ନା କିଛି ଉଦ୍ୟମ ରଖିଛି। କେଉଁଠି ମେଡ଼ିସିନ, କେଉଁଠି ରକ୍ତଦାନ ଶିବିର, କେଉଁଠି ଗୃହ ନିର୍ମାଣ, ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇ ଆସିଛି। ଏହି ନ୍ୟାୟରେ किसी के काम जो आए उसे इंसान कहते हैं, पराया दर्द जो अपनाए उसे इंसान कहते हैं। यही मनोभाव आज ये क्षेत्र ये रणसाही जो माँ सुकांती बेहेरा तांकर से कर्कट रोगरे आक्रांत थिले दीर्घ दिन धरिकी एवं गोटे बासस्थान नथिबा हेतु श्री राम सेवा संगठनर समस्त सदस्य माने हृदयंगम कले कि माँ प्रति आमर किछि कर्तव्य रहुछि, जहाँकि आमे किछि करिबा गोटे तांको गृह निर्माण करिके दबा एवं समस्तक सहायतार सहयोगरे आज श्री राम सेवा संगठनर समस्त सदस्य माने आज एथिरे उपनीत होइछन्ति। आज मांकर से गृहर प्रतिष्ठा उत्सव प्रतिष्ठा चलीछि। आमे एथिपाई महाप्रभुंको पाखरे समस्ते आमे कृतज्ञ। एइथिपाई जे आमको निमित्त करिकि प्रभु ये कार्य करि पारिले आगामी दिन में महाप्रभु आमको सहाय होंतु। आमे एमिति श्री राम सेवा संगठनर समस्त सदस्य माने आमे संसार रे एमिति मंगल कार्य करिथाउ। जय जगन्नाथ। सहयोग ପାଇଁ ସୁକାନ୍ତି ଏବଂ ତାଙ୍କ ଝିଅ ସଂଗଠନକୁ କୃତଜ୍ଞତା ଜଣାଇଛନ୍ତି। ସେ ତ ବଡ଼ ହିଂସିଲ ରହିଥିଲେ, ଜରି ପଡ଼ିଥିଲା ଏଠି, ଆଉ ପାଣି ସୁଧୁ ଚେପ ଚେପ ଜରକା ହେଇଥିଲା। ସେଇଟାର ଛୁଆ ଗୋଟେ ଜରି ମାଗିଥିଲା ନନାକୁ, ତାପରେ ନନା ଏଇ ଘରଟା କରିଦେଲା। ମା ନା ସୁକାନ୍ତି ବେହେରା।